ଆନ୍ଧ୍ରପ୍ରଦେଶରେ ଚର୍ଚ୍ଚରେ ନାବାଳିକା ଝିଅମାନଙ୍କୁ ପାଦ୍ରୀ କଲା ଯୌନ ଶୋଷଣ। ପୁଲିସ ପାଦ୍ରୀଠାରୁ ଲାଞ୍ଚ ନେଇ କରୁନଥିଲା କାର୍ଯ୍ୟାନୁଷ୍ଠାନ। ଏନ୍ସିପିସିଆର୍ର ନିର୍ଦ୍ଦେଶ ପରେ ରାତାରାତି ଗିରଫ କରିବାକୁ ବାଧ୍ୟ ହେଲା ପୁଲିସ। ଚର୍ଚ୍ଚରେ ଯୌନ ଶୋଷଣର ଘଟଣା କିଛି ନୂଆ ନୁହେଁ, ଏହାର ଲମ୍ବା ଇତିହାସ ରହିଛି। ଏବେ କିଛିଦିନ ତଳେ ଫ୍ରାନ୍ସରେ ଏକ ଗବେଷଣାରେ ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବେ ଖୁଲାସା ହୋଇଛି। ତେବେ ଏପରି ଏକ ଘଟଣା ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ଘଟିଛି। ଏହି ଜିଲ୍ଲାରେ ଚଟିବେନ୍ଦୁ ଗାଁରେ ଏକ ଚର୍ଚ୍ଚ ରହିଛି। ଏହି ଚର୍ଚ୍ଚର ପାଷ୍ଟର ରବୀନ୍ଦ୍ର ପ୍ରସନ୍ନ କୁମାର ଦୁଇଜଣ ନାବାଳିକାଙ୍କର ଯୌନ ଶୋଷଣ କରିଥିଲା। ଏହି ନାବାଳିକା ଜଣଙ୍କ ଅନୁସୂଚିତ ଜାତି ବର୍ଗର, ଏହି ପିଲାମାନଙ୍କର ବାପା ମଧ୍ୟ ନାହାନ୍ତି। ଏହି ଘଟଣାଟି ଗତ ମାସ ଅକ୍ଟୋବର 6 ତାରିଖର। ଏହି ଘଟଣା ସାମ୍ନାକୁ ଆସିବା ପରେ ନାବାଳିକାମାନଙ୍କର ମାଆମାନେ ଥାନାରେ ତା ପରଦିନ ଅଭିଯୋଗ କରିଥିଲେ, ହେଲେ ପୋଲିସ ତାଙ୍କ କଥା ଶୁଣିନଥିଲା। ଏହି କୁକୃତ୍ୟ କରିଥିବା ପାଦ୍ରୀର ରାଜନୈତିକ ପ୍ରଭାବ ରହିଥିବା ସହ ସେ ପୋଲିସକୁ ଲକ୍ଷାଧିକ ଟଙ୍କା ଲାଞ୍ଚ ଦେଇଥିବା କାରଣରୁ ତା ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଉନଥିବା ପୀଡ଼ିତାଙ୍କ ମାଆମାନେ ଅଭିଯୋଗ କରିଛନ୍ତି। ପୋଲିସ ଅଧିକାରୀ ପୀଡ଼ିତାମାନଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ କରିବାକୁ ମଧ୍ୟ ଅସ୍ୱୀକାର କରିଦେଇଥିଲା। ପୋଲିସ ଅଧିକାରୀ ଜଣଙ୍କ ପୀଡ଼ିତାଙ୍କ ମାଆମାନଙ୍କ ଉପରେ ଏହି ମାମଲାକୁ ବାହାରେ ସମାଧାନ କରିବାକୁ ଚାପ ପକାଉଥିଲେ। ଏହି ଘଟଣା ସମ୍ପର୍କରେ SC/ST ମହିଳା ଓ ଶିଶୁ ଅଧିକାର କର୍ମୀ ଓ ଦଳିତ ଅନୁସନ୍ଧାନକର୍ତ୍ତା ପ୍ରେରଣା ତିରୁବୈପତିଙ୍କୁ ନଭେମ୍ବର 12 ତାରିଖ ଦିନ ସୂଚନା ମିଳିଥିଲା। ସେ ଏହି ପିଲାମାନଙ୍କର ଏକ ତେଲୁଗୁ ଭାଷାରେ ଭିଡ଼ିଓ ପାଇଥିଲେ। ସେ ଏ ସମ୍ପର୍କରେ ସମସ୍ତ ସୂଚନା ଏକତ୍ର କରିବା ସହ ତାକୁ ଅନୁବାଦ କରି ରାଷ୍ଟ୍ରୀୟ ଶିଶୁ ଅଧିକାର ସଂରକ୍ଷଣ କମିଶନକୁ ଇମେଲ ଯୋଗେ ପଠାଇଥିଲେ। ସେ ପାଦ୍ରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଇବା ପାଇଁ ଲାଗିଥିଲେ। ଏନ୍ସିପିସିଆର୍ ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋ ଏ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସକୁ ତୁରନ୍ତ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଫଳରେ ଆନ୍ଧ୍ରପ୍ରଦେଶ ପୋଲିସକୁ ଅଭିଯୁକ୍ତ ପାଦ୍ରୀକୁ ରାତାରାତି ଗିରଫ କରିବାକୁ ପଡ଼ିଥିଲା। ଅଭିଯୁକ୍ତ ପାଦ୍ରୀ ବିରୁଦ୍ଧରେ ପୋକ୍ସୋର ଧାରା ଲଗାଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଅଭିଯୁକ୍ତ ପାଦ୍ରୀ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଖୁବ୍ ପ୍ରଭାବଶାଳୀ ହୋଇଥିବା କାରଣରୁ ତା ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତେବେ ଏନ୍ସିପିସିଆର୍ର ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋଙ୍କ ହସ୍ତକ୍ଷେପ ପରେ ତାକୁ ଗିରଫ କରାଯାଇପାରିଛି। ଏହା ପୂର୍ବରୁ ମଧ୍ୟ ପ୍ରିୟଙ୍କ ମଧ୍ୟପ୍ରଦେଶରେ ମିଶନାରୀମାନଙ୍କ ଦ୍ୱାରା ଚଳାଯାଉଥିବା ହଷ୍ଟେଲରେ ହିନ୍ଦୁ ଜନଜାତି ବାଳିକାଙ୍କୁ ଧର୍ମାନ୍ତରୀକରଣ କରାଯାଉଥିବା ନେଇ ନିଜେ ଚଢ଼ାଉ କରି ସୂଚନା ଦେଇଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ।